ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଗୋଟେ ନୂଆ ଭିଡ଼ିଓ। ଦେଖନ୍ତୁ, ଆପଣମାନଙ୍କର ଫାଇନାଲି ମୁଁ ଯେଉଁ ଟାଇମ୍ କହିଥିଲି ଆପଣଙ୍କର 12ଟା କିମ୍ବା ସନ୍ଧ୍ୟା 6ଟା ବୋଲି କହିଥିଲି, 12ଟାରେ ହିଁ ଆପଣମାନଙ୍କର ଫର୍ମ ଫିଲ୍ଅପ୍ ଅପସନ୍ ଆସିଗଲା। ଆପଣମାନେ ଚେକ୍ କରିପାରିବେ। ଆପଣମାନେ ଯାଇକି osou.ac.inରେ ଆପଣମାନେ ଚେକ୍ କରିପାରିବେ। ଦେଖନ୍ତୁ, ନୋଟିଫିକେସନ୍ ଆସିଛି ଫର୍ମ ଫିଲ୍ଅପ୍ ପାଇଁ। ଫର୍ମ ଫିଲ୍ଅପ୍ ସହିତ ମୁଁ ଆଉ ଗୋଟେ ନୋଟିଫିକେସନ୍ ମଧ୍ୟ ଆପଣମାନଙ୍କୁ ମୁଁ ଏଠି ଜଣାଇ ଦେବା ପାଇଁ ଚାହୁଁଛି। ପୂର୍ବେ ସେଇ ନୋଟିସ୍ ଦେଖିବା, ତାପରେ ଫର୍ମ ଫିଲ୍ଅପ୍ ନୋଟିସ୍। ଦେଖନ୍ତୁ, ଆଉ ଗୋଟେ ନୋଟିସ୍ ଯେଉଁ ଆସିଛି, ସେଇଟା କ'ଣ ନୋଟିସ୍ଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି ଯେ ସେଇ ଯେଉଁ ନୋଟିସ୍ଟା ହେଇଛି, provisional result from term end examination, ହଁ, BA HD and MA HD। ମାନେ ଆପଣମାନଙ୍କ ଯେଉଁମାନେ BA HD department and MA HD ଡିପାର୍ଟମେଣ୍ଟରେ ଆପଣମାନେ ଜଏନ୍ କରିଥିଲେ, ଆପଣମାନଙ୍କର ପରୀକ୍ଷା ବି ଲେଟ୍ରେ ହେଇଥିଲା ଆଉ ବର୍ତ୍ତମାନ ରିଜଲ୍ଟ ବି ଲେଟ୍ରେ ହେଲା। ତ ଆପଣମାନେ ଚାହିଁଲେ ଆପଣମାନେ ଦେଖିପାରିବେ। ଠିକ୍ ଅଛି, ଆପଣମାନଙ୍କର ରେଜଲ୍ଟ ଆସିଯାଇଛି। ଆଉ ଆପଣମାନଙ୍କର ଯେଉଁ ଦେଖିବେ, ଆପଣଙ୍କର ରିଚେକିଂ, ଫି ଚେକିଂ ବଗେରା ଆପଣମାନେ ଚେକ୍ କରିପାରିବେ। ଦେଖନ୍ତୁ, ଡାଉନଲୋଡ଼ରେ ମୁଁ କରିଦେଇଛି ଯେହେତୁ, ଆପଣମାନେ ଦେଖିପାରିବେ, ଏଠି ଆପଣମାନଙ୍କର ଆସିଯାଇଛି। ଆପଣ ରିଚେକିଂ ବି, ଟୋଟାଲିଂ ବି କରିପାରିବେ 23 ତାରିଖଠୁ ଆଉ 29 ତାରିଖ ପର୍ଯ୍ୟନ୍ତ। ଏବେ ଯିବା ଡାଇରେକ୍ଟ ଆମର ଫର୍ମ ଫିଲ୍ଅପ୍ କୁ ନେଇକି। ଦେଖନ୍ତୁ, ଫର୍ମ ଫିଲ୍ଅପ୍ ସମସ୍ତେ ତ ସବୁ ଭିଡ଼ିଓରେ ସେୟାର କରୁଛନ୍ତି। ଫର୍ମ ଫିଲ୍ଅପ୍ ନେଇକି ମୁଁ ମଧ୍ୟରୁ ଏମିତି କିଛି ନୂଆ କହିବି ନାହିଁ, କିନ୍ତୁ ଗୋଟିଏ ଜିନିଷ ନୂଆ କହିବି। ଗୋଟିଏ ଜିନିଷ ନୂଆ କହିବି ଯେ ଆପଣମାନେ କ'ଣ କରୁଛନ୍ତି। ଦେଖନ୍ତୁ, ଏଇ ଯେଉଁ ଡେଟ୍ ଅନୁସାରେ ମୁଁ କହୁଛି, ଡେଟ୍ ଅନୁସାରେ ଦେଖନ୍ତୁ, 20ଠୁ ଆରମ୍ଭ କରିକି 29 ତାରିଖ 200 ଟଙ୍କା ପେର୍ ପେପର୍। ମାନେ ଆପଣଙ୍କର ଏମ୍ ଏ ବଡି ପିଲାମାନେ ଚାରିଟା ପେପର୍ ଅନୁସାରେ 800 ଟଙ୍କା ହେବ। ତ ମୁଁ ଏଠି ଗୋଟିଏ ଜିନିଷ କହିବି, ଆପଣମାନେ ଯଦି ଧରି ନିଅନ୍ତୁ ଆପଣ କୌଣସି ୟୁପିଆଇ କରିଛନ୍ତି, ଠିକ୍ ଅଛି, ଏନି ପେମେଣ୍ଟ, ଆପଣ ଫୋନ୍ପେ, ଗୁଗୁଲ୍ ପେ ଯାହା ବି କଲେ, ପେଟିଏମ୍ ଯାହା ବି ଧରି ନିଅନ୍ତୁ, ଆପଣଙ୍କର ପଇସା କଟିଯାଇଛି କିନ୍ତୁ ଫର୍ମ ଫିଲ୍ଅପ୍ ହେଇନାହିଁ। ଏଇ ଜିନିଷଟା ହିଁ ମେନ୍। ନହେଲେ ଫର୍ମ ଫିଲ୍ଅପ୍ ସମସ୍ତେ କହୁଛନ୍ତି, ସମସ୍ତେ କରିବେ, କିନ୍ତୁ ଏଇ ଜିନିଷଟା ହିଁ ମେନ୍। ଯଦି ଆପଣଙ୍କର, ଦେଖନ୍ତୁ, ଆପଣ ଯଥାଶୀଘ୍ର ଟ୍ରାଏ କରନ୍ତୁ ଫୋନ୍ ମାନେ ଫର୍ମ ଫିଲ୍ଅପ୍ଟା କରିବା ପାଇଁ ଯଥାଶୀଘ୍ର। ଏଇ ଯେଉଁ ଫର୍ମାଟ୍ ମୁଁ ଯେଉଁ କହିବି, ଆପଣମାନେ 29 ଲାଷ୍ଟ ଡେଟ୍, ଆପଣ 28ରେ ମଧ୍ୟ କଲେ କାମ କରିବ ନାହିଁ। ଆପଣଙ୍କୁ ଏଇଟା 27 ପର୍ଯ୍ୟନ୍ତ କାମ କରିବ, ଏଇ ଯେଉଁ ଫର୍ମାଟ୍ ମୁଁ କହିବି। ଧରି ନିଅନ୍ତୁ ଆପଣ ଫୋନ୍ପେରେ କରିଛନ୍ତି, ଆପଣଙ୍କର ପଇସା କଟିଯାଇଛି, ପଇସା କଟିଯାଇଛି କିନ୍ତୁ ଫର୍ମ ଫିଲ୍ଅପ୍ ହେଇନାହିଁ। ଠିକ୍ ଅଛି, ତାହେଲେ ଆପଣ କ'ଣ କରିବେ? ଦେଖନ୍ତୁ, ଏଠି ଲେଖା ହେଇଛି, in case the payment is deducted but acknowledgement receipt is generate in the student is advised 84 72 working hours the check the status for examination form। ଯଦି ଆପଣଙ୍କର ପେମେଣ୍ଟ କରିବାର 72 ଘଣ୍ଟା ପର୍ଯ୍ୟନ୍ତ ଯଦି ଅପେକ୍ଷା କରିବେ, କଟିଯାଇଛି କିନ୍ତୁ ଫର୍ମ ଫିଲ୍ଅପ୍ ହେଇନି, ତାହେଲେ 72 ଘଣ୍ଟା ଅପେକ୍ଷା କରିବେ। ଆଉ ନହେଲେ ଆପଣ କ'ଣ କରିବେ? ଦେଖନ୍ତୁ, ସିଏ କ'ଣ କହିଛି, refund excess exam fee enrolment number ଏତିକିରେ ଇନଫୋ ଆଟ୍ the rate OS ଡଟ୍ରେ ଆପଣ ମେଲ୍ କରିବେ। କିନ୍ତୁ ଏମିତି କରିବେନି ଆପଣ, ଆପଣ ସେମିତି କରିବେନି। ଆପଣ କ'ଣ କରିବେ? ପେମେଣ୍ଟ କଟିଗଲା, ଆପଣଙ୍କର ଫର୍ମ ଫିଲ୍ଅପ୍ ହେଇନି, ଗୋଟିଏ ଦିନ ଅପେକ୍ଷା କରିବେ। ତା ବାସି ଦିନ କ'ଣ କରିବେ? ମେଲ୍ କରିବେ। କେଉଁ ମେଲ୍କୁ? ଏଇ ମେଲ୍କୁ ହିଁ ମେଲ୍ କରିବେ, କିନ୍ତୁ refund of excess exam fee ପାଇଁ ନୁହଁ। କ'ଣ କରିବେ? ସକ୍ସେସ୍ ଅଫ୍ ଏକ୍ଜାମ୍ ଫି ବୋଲି ଲେଖିବେ। ହେଲା, କ'ଣ କରିବେ? ସକ୍ସେସ୍ ଅଫ୍ ଏକ୍ଜାମ୍ ଫି, ମାନେ ମୋର ପଇସା କଟିଯାଇଛି କିନ୍ତୁ ଫର୍ମ ଫିଲ୍ଅପ୍ ହୋଇନାହିଁ। ଓଡ଼ିଆରେ ବି ମେନସନ୍ କରିପାରିବେ, ଇଂଲିଶରେ ବି ଲେଖିପାରିବେ। ଠିକ୍ ଅଛି, ସେମିତି ନାହିଁ। ମୋର ପଇସା କଟିଯାଇଛି କିନ୍ତୁ ଫର୍ମ ଫିଲ୍ଅପ୍ ହେଇନାହିଁ, ଦୟାକରିକି ଫର୍ମ ଫିଲ୍ଅପ୍ କରିବେ। ତ ଆପଣମାନେ ଭୁଲିବେନି, ଆପଣଙ୍କର ନାଁ ଆଉ ଆପଣଙ୍କର ରୋଲ୍ ନମ୍ବର ଯେମିତି ଭୁଲିବେନି। Refund of excess exam fee ଲେଖିବେ ନାହିଁ। ଏଇଟା କେତେବେଳେ କରିବେ? ଆପଣ ବାରମ୍ବାର ଫୋନ୍ପେ ମାନେ କରିଛନ୍ତି, ଆପଣଙ୍କର ଦୁଇଥର ତିନିଥର ପଇସା କଟିଛି, ତେବେ ଯାଇକି ଆପଣ ଏଇ କାମଟା କରିବେ, ନହେଲେ କରିବେ ନାହିଁ। କିନ୍ତୁ କାହିଁକି ଆପଣ ଦୁଇ ତିନି ଥର କରିବେ କି? ଆପଣ ଥରେ କରିବେ। ଯଦି ପଇସା କଟିଗଲା, ଫର୍ମ ଫିଲ୍ଅପ୍ ହେଇନି, ତାହେଲେ ଆପଣ ଏମିତି କରିବେ। ହେଲା, ଏକ୍ସେସ୍ ଏକ୍ଜାମ୍ ଫି ରିଫଣ୍ଡ ବୋଲି ଲେଖିବେନି। ହେଲା, ଏକ୍ସେସ୍ ଏକ୍ଜାମ୍ ଫି ଲେଖିଦେଇକି ବାସ୍ ମେଲ୍ଟା କେଉଁଟା? info@osou.ac.in ହିଁ ଆପଣ ଲେଖିଦେବେ ଯେ ମୋର ପଇସା କଟିଛି କିନ୍ତୁ ଫର୍ମ। ଦେଖିବେ, ତା ବାସି ଦିନ ଯେଉଁ ଆପଣ କରିଥିବେ ମେଲ୍, ତାର କିଛି ଘଣ୍ଟା ପରେ ହିଁ ଆପଣଙ୍କର ସକ୍ସେସ୍ ହେଇଯିବ। କିନ୍ତୁ ରିଫଣ୍ଡ କରିବେନି। ରିଫଣ୍ଡ କିଏ କରିବ? ଦୁଇ ତିନି ଥର କରିବ ଲୋକ। ଦୁଇ ତିନି ଥର କାହିଁକି କରିବ? ଲାଷ୍ଟ ଡେଟ୍ରେ କରିବ ଦୁଇ ତିନି ଥର। କିନ୍ତୁ 27 ତାରିଖ ପର୍ଯ୍ୟନ୍ତ ଆପଣ କେବେ ବି ଦୁଇଥର କରିବେ ନାହିଁ। ଯଦି ଆପଣଙ୍କର ପଇସା କଟିଗଲା, ବାସ୍ ଏଇ ଫର୍ମାଟ୍କୁ ଆପ୍ଲାଏ କରିବେ, ଆଉ କିଛି କରିବେ ନାହିଁ। ତ କେମିତି ଫର୍ମ ଫିଲ୍ଅପ୍ କରିବେ, ଦେଖନ୍ତୁ, ତାହା ମଧ୍ୟ କହିଦେଉଛି। ସେ ଆପଣ ଜାଣିଛନ୍ତି, କିଛି ନାହିଁ, ଷ୍ଟୁଡେଣ୍ଟ ଲଗ୍ଇନ୍କୁ ଯିବେ। ଲଗ୍ଇନ୍କୁ ଗଲା ପରେ ଆପଣଙ୍କର ରୋଲ୍ ନମ୍ବର ଦେବେ। ଠିକ୍ ଅଛି, ରୋଲ୍ ନମ୍ବର ଦେଇକି ଆପଣ ଆପଣଙ୍କର ପାସୱାର୍ଡ଼ ଦେବେ। ପାସୱାର୍ଡ଼ ଦେଇକି ଆପଣ ଫର୍ମ ଫିଲ୍ଅପ୍ କରିବେ। କୌଣସି ଏଟିଏମ୍ ହଉ, ପେଟିଏମ୍ରେ ହଉ, ଆପଣ ଯେମିତି କରିବା ପାଇଁ ଚାହୁଁଛନ୍ତି କରିପାରିବେ। କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼। ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଆପଣଙ୍କୁ ଗୋଟେ ଜଣଙ୍କର ଆଇଡ଼ି ନେଇକି କ'ଣ ଅଛି। Y9BKN, Y9BKN। ଦେଖନ୍ତୁ, ଯିବା କ'ଣ ଆସୁଛି। ଦେଖିପାରୁଥିବେ, ଆପଣମାନଙ୍କର ଫର୍ମ ଫିଲ୍ଅପ୍ ଅପସନ୍ ଆସିଯାଇଛି। ଆଉ ଏଇ ଯେଉଁ ରି ରେଜିଷ୍ଟ୍ରେସନ୍ ମଧ୍ୟ ଆପଣଙ୍କର ବହୁତ ହି ଜଲ୍ଦ ହେବ। ଏଇଟା ମୁଁ ତ ଯେତିକି ଜାଣିଛି, ଅଗଷ୍ଟ 1 ତାରିଖ ଭିତରୁ ଆପଣଙ୍କର ଆରମ୍ଭ ହୋଇଯିବ। ଅଗଷ୍ଟ 1 ତାରିଖ ପୂର୍ବରୁ ହିଁ। ଆପଣମାନେ କହିବେ ଯେ ସେକେଣ୍ଡ ସେମିଷ୍ଟାର ପରେ ନା, ସେକେଣ୍ଡ ସେମିଷ୍ଟାର ପୂର୍ବରୁ ହିଁ ଆପଣମାନଙ୍କର ରି ଆଡ଼ମିସନ୍ ହେବ। ଏବେ ଯଦି ଆପଣ କ୍ଲିକ୍ କରିବେ, ମନା କରିବ, ଆସୁନଥିବ। ଠିକ୍ ଅଛି। ଦେଖନ୍ତୁ, the last date of re registration 2022ରେ ସରିଯାଇଛି ବୋଲି। ତ ଏବେ ଆପଣ ଏଇଟା ଦେଖିପାରିବେ। ଏବେ ଫର୍ମ ଫିଲ୍ଅପ୍ କରିବେ, ସିମ୍ପଲି ଏକ୍ଜାମିନେସନ୍ ଯେଉଁ ଅଛି ୟାରି ଉପରେ କ୍ଲିକ୍ କରିବେ। କରି ଜାଣିଛନ୍ତି, ଆଉ କ'ଣ କହିବି? ଏଠି ଆପଣଙ୍କୁ ଗାଇଡ଼ଲାଇନ୍ ଗୁଡ଼ାକ ପୁଣି ଥରେ ଦେଇ ଦେଇଥିବ। ଆପଣ ୟାର ଉପରେ କ୍ଲିକ୍ କରିବେ। କ୍ଲିକ୍ କରିକି ପ୍ରୋସିଡ଼ ଟୁ କରିବେ। ତାପରେ ଆପଣଙ୍କର ଏକ୍ଜାମ୍ ସେଣ୍ଟର, ଆପଣ ଯେଉଁ ପଢ଼ିବା ପାଇଁ ଯେଉଁଠି ଦେବା ପାଇଁ ଚାହୁଁଛନ୍ତି ଦେଇପାରିବେ। ଏମିତି ନୁହଁ, ଆପଣ ଯେଉଁ ଜାଗାରେ ବି ଏକ୍ଜାମ୍ ଦେଇପାରିବେ। ଦେଲା ପରେ ଦେଖନ୍ତୁ, ଗୋଟେ ଗୋଟେ ଫିସ୍ 200 ଟଙ୍କା ହିସାବରେ 800 ଟଙ୍କା। ୟେସ୍ ଉପରେ ମାରିକି ସବମିଟ୍ ଉପରେ ମାରିଦେବେ। ସବମିଟ୍ ଉପରେ ମାରିଲା ପରେ ଆପଣଙ୍କର ଆସିବ, ଏଇ ଯେଉଁ ଆସିବ, ୟା ଉପରେ ପ୍ରୋସିଡ଼ ଉପରେ କ୍ଲିକ୍ କରିଦେବେ। ଠିକ୍ ଅଛି। ଏଇ ପ୍ରୋସିଡ଼ ଉପରେ କ୍ଲିକ୍ କରିକି ଆପଣ ପେ କରିଦେବେ। ଠିକ୍ ଅଛି। ଆପଣ ପେ କରିବେ। ପେ କଲା ପରେ ଦେଖନ୍ତୁ, ଆପଣଙ୍କର ଆସିଯିବ, ଆଉ ଗୋଟେ ସାଇଡ଼୍ ଆସିବ। ଆପଣ ଏଇ ପେଟିଏମ୍, ଏଟିଏମ୍ ଯେମିତି ଦେବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ, ଆପଣ ୟୁପିଆଇ ମାଧ୍ୟମରେ ଦେବା ପାଇଁ, ସ୍କାନ୍ ମାଧ୍ୟମରେ, ନେଟ୍ ବ୍ୟାଙ୍କିଂ, କାର୍ଡ଼ ମାଧ୍ୟମରେ। ଆପଣ ଯଦି ୟୁପିଆଇରେ ଦେଉଛନ୍ତି, ଆପଣ ଗୋଟେ କାମ କରିବେ। ୟୁପିଆଇ ଦେଲେ ଆପଣଙ୍କର ଫୋନ୍ପେକୁ ଯିବେ, ମୋବାଇଲ୍ ନମ୍ବର ଦେବେ। ମୋବାଇଲ୍ ନମ୍ବର ଦେଲା ପରେ ଆପଣଙ୍କର ଆଟ୍ the rate ଏଠି ଥିବ, ଆଇପିଏଲ୍, ୱାଇପିଏଲ୍, ସିପିଏଲ୍ ଏମିତି ଥିବ। ତାକୁ ଦେଇକି ଭେରିଫାଇ କରିଦେଇକି ଆପଣ ପେମେଣ୍ଟ କରିଦେବେ, ବହୁତ ଶୀଘ୍ର ହେଇଯିବ। ଠିକ୍ ଅଛି। ତ ଏଇଭଳି ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।